ନମସ୍କାର, ମୁଁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କର ନାଁଟା କ'ଣ? ମୋ ନାଁ ଜିତୁ ପାଣିଗ୍ରାହୀ, ଆମର ପଦାଦିକି। ଆଜି ଆମର ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ଯେଉଁ ନାଟକଟି ମଞ୍ଚସ୍ଥ ହୋଇଛି, ସେଥିରେ ଆମର ଗ୍ରାମବାସୀ ତରଫରୁ ଆଜି ନାଟକଟି ଆମେ ପରିବେଷଣ କରୁଛୁ। ତେଣୁକରି ବହୁତ ଆନନ୍ଦ ଲାଗୁଛି। ଆପଣ ପେଶାରେ କ'ଣ କ'ଣ କାମ କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ। ପରିବା ବ୍ୟବସାୟ କରେ, ଆଉ ସେତିକି କରେ। ପରିବା ବେପାରୀରୁ ଅଭିନୟ କେମିତି ଥିଲା ଏ ଯାତ୍ରା? ପ୍ରଥମେ ଆମ ଗାଁର ଗୋଟେ ପିଲା କରୁଥିଲେ, ତାଙ୍କର ଆମର ଗୋଟେ ବଡ଼ ଭାଇ କରୁଥିଲେ। ସେ ତାଙ୍କର ଗୋଡ଼ଟା ଦେହ ଅସୁସ୍ଥ ହେଲା, ଅସୁସ୍ଥ ହେଲକୁ ସେ ଆଉ କରିପାରିଲେ ନାହିଁ। ତେଣୁକରି ତାଙ୍କେ କିଛି ଦିନ ରେଷ୍ଟ କଲେ। ତ ସେଥିପାଇଁ ବୋଲି ଆମର ଗାଁର ଲୋକମାନେ କହିଲେ, ଆଉ କରିବାକୁ କର, ଚେଷ୍ଟା କର। ମୁଁ କହିଲି, କରିନି କେବେ, ଦେଖିନି। ମୁଁ ସାମାଜିକ କରେ, କିନ୍ତୁ ପୌରାଣିକରେ କେବେ ମୁଁ କରିନି। ଚେଷ୍ଟା କରେ ବୋଲି କହିଲି। ଯଦି ଭଲ ଲାଗିବ ତାହେଲେ କରିବି, ଯଦି ଭଲ ଲାଗିବନି ତାହେଲେ କରିବିନି।